କୁହାଯାଏ ଭଗବାନଙ୍କ ଲୀଳା ବିଚିତ୍ର, ଏହା ସତ ହୋଇପାରେ। ହେଲେ ମନିକୁଡ଼ା ବିଜୁ ଜନତା ଦଳର ଲୀଳା ବିଚିତ୍ର, ଏହା ବି ସତ୍ୟ। କାହିଁକି ନା ବିଜେଡିକୁ ଭୋଟ ନଦେଇ କଂଗ୍ରେସକୁ ଭୋଟ ଦେଇ ଏବେ ଅମ୍ବାଦଳାର ପ୍ରେମ ମଣିକଠାରେ ଦେଖିବାକୁ ମିଳିଛି ଏହାର ବାସ୍ତବ ଚିତ୍ର। ବିଜେଡିକୁ ଭୋଟ ଦେଇନଥିବା ଯୋଗୁଁ ସେ ଏବେ ଜରି ପାଲ ତଳେ ଜୀବନ କାଟୁଛନ୍ତି। ତେବେ ଦେଖନ୍ତୁ ଏ ବିଶେଷ ରିପୋର୍ଟ। ଗରିବଙ୍କ କୁଡ଼ିଆ ଘରକୁ ଏକ ପକ୍କା ଘର ପ୍ରଦାନ ପାଇଁ ଯୋଜନା ଆରମ୍ଭ କରି ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟ କରି ଯୋଜନାର ଅନ୍ତର୍ଭୁକ୍ତ ଲୋକଙ୍କୁ ଆବାସ ଗୃହ ଯୋଗାଇଲେ। କିନ୍ତୁ ଉକ୍ତ ଆବାସ ଯୋଜନାର ନଗ୍ନ ଚିତ୍ର ମୁନିଗୁଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। ମୁଖ୍ୟତଃ ମୁନିଗୁଡ଼ା ବ୍ଲକର ଅମଲାଭଟା ପଞ୍ଚାୟତର 3 ନମ୍ବର ୱାର୍ଡ ଷ୍ଟେସନ କୁମୁଡ଼ାବାଲି ଗ୍ରାମର ସବିତା ସୁନା ସ୍ୱାମୀ ପବିତ୍ର ସୁନାକୁ ଗତ 2013-14 ମସିହାରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି 75,000 ଟଙ୍କାର ଆବାସ ଗୃହ ପ୍ରଦାନ କରାଯାଇଥିଲା। ଉକ୍ତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଅସମର୍ଥ ପବିତ୍ର ଠିକାଦାର ହାତକୁ ଟେକି ଦେଇଥିଲେ ଯେ 8 ବର୍ଷ ପରେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନହୋଇ ପଡ଼ି ରହିଛି। ଗୃହରେ କବାଟ, ଝରକା, ପ୍ଲାଷ୍ଟର, ଫ୍ଲୋରିଂ କିଛି କାର୍ଯ୍ୟ ହୋଇନଥିବା ବେଳେ ଛାତ ପାଇଁ ପକାଯାଇଥିବା ଏସିସି ସିଟ୍ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଠିକାଦାର ତତ୍କାଳୀନ ବ୍ଲକ କନିଷ୍ଠ ଯନ୍ତ୍ରୀ ପଞ୍ଚାୟତ ଗ୍ରାମସେବକଙ୍କୁ ହାତେଇ ଫାଇନାଲ ବିଲ୍ ଉଠାଇ ଟଙ୍କା ହଡପ କରିନେବା ସହିତ ଗୃହ କାର୍ଯ୍ୟ ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଆଜି ଅସୁବିଧାରେ ପବିତ୍ର। ତାଙ୍କ ପରିବାର ଯୋଗ୍ୟ ହୋଇ ସୁଦ୍ଧା ପକ୍କା ଘର ଖଣ୍ଡେ ପାଇ ବସବାସ କରିବା ସ୍ୱପ୍ନ ତାଙ୍କର ମଉଳି ଯାଇଛି। ଏହି ସମସ୍ୟାକୁ ନେଇ ପଞ୍ଚାୟତ ବ୍ଲକ ଦ୍ୱାରସ୍ଥ ହୋଇ ବାହୁମାନଙ୍କ ଗୃହରେ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ପବିତ୍ରଙ୍କୁ। ଆଜି ସେ ଏକ ମାଟି କୋଡ଼ିଆ ଭଙ୍ଗା ଦତରାଖରେ ଜରିପାଲ ଘୋଡ଼େଇ ସ୍ୱାମୀ ସ୍ତ୍ରୀ 3 ଛୁଆଙ୍କୁ ଧରି ବିଧବା ମାଙ୍କ ସହିତ ଜୀବନ ଅତିବାହିତ କରୁଛନ୍ତି। ଦିନ ମଜୁରିଆ ପବିତ୍ର, କାମ କରି ପେଟ ଚାଲେ, ନହେଲେ ନାହିଁ। ବାପାଙ୍କ ପରଲୋକ ହେବା ପରେ ଗରିବରେ ଦିନ କାଟୁଛନ୍ତି। ଏପରି ଯୋଗ୍ୟ ହିତାଧିକାରୀ ଆଜି ଆବାସ ଗୃହ ପାଇ ସୁଦ୍ଧା ପ୍ରଶାସନ ଦୁର୍ବଳତା ଏବଂ ଅବହେଳା ଯୋଗୁଁ ଦୁର୍ବିସହ ଜୀବନ କାଟୁଛନ୍ତି। ବର୍ଷା ଋତୁ ତାଙ୍କ ପରିବାର ପାଇଁ ଅନେକ ଯାତ୍ନା ଆଣିଦେଇଥାଏ ବୋଲି ପବିତ୍ର ଏବଂ ତାଙ୍କ ବିଧବା ମା ଦୁଃଖର ସହିତ କହିଛନ୍ତି। ଆଚ୍ଛା କଣ ହେଇଛି ମା, ଜରିପାଲ ତଳ ଘର ଭିତରେ ରହିଛ? ବାପା ଘର ତାଙ୍କର ପାଇଁ ଥାକି ଗଲୁ, ଆଉ କିସ କରିବୁ? ଏଇ ମାଟି ଝାଟି ଘର ଲଗେ ଜରିପାଲ ଆଡୁଛୁ ଆର ରହୁଛୁ। ବେଶୀ ବର୍ଷା ହେଲେ ପଡ଼ିଶା ଘରକେ ଲୁକି ଯାଉଛୁ। ରାତି ହେଲା ରାତି 12:00 ବର୍ଷା ହେଲେ କିସ କରିବୁ? ରାତି ନା ଚଳି ଧରିକ ଲୁକି ଯାଉଛୁ। କେବେ ମଧ୍ୟ ଘର କଣ ଦେଲେ ନାହିଁ। ମା ଜଣ ଲୋକ ପାଇଁ ସରକାର ଅଛି, ଆମ ଗରିବ ଲୋକ ପାଇଁ ସରକାର ନାହିଁ। ଆର୍ କେବେ ଦେବେ ସେ ସରକାର କି କେତେ ଜଣେଇବି? ମୁନିଗୁଡ଼ା ବ୍ଲକ୍କେ ଯାଇ ଦେଖୁଛେ, ଅବାଦୁରା ଅଫିସ ପଞ୍ଚାୟତ ଅଫିସ୍କେ ଯାଇ ଦେଖୁଛେ, କେତେ ଲୋକ ମେମ୍ବର୍କେ କହିଲି, ସରପଞ୍ଚକେ କହିଲି, ନୂଆ ସରପଞ୍ଚକେ କହିଲି, ପୁରୁଣା ସରପଞ୍ଚକେ କହିଲି, କିଏ ମଧ୍ୟ ଆମର ଗୁହାରି ଶୁଣୁ ନାହିଁ। ଆର୍ କିଏ ମଧ୍ୟ ଆମକୁ ଘର ଖଣ୍ଡେ ଦେବାକେ ନାହିଁ। ସେ ସରକାର କେବେ ଆମକୁ ଗୁହାରି ଶୁଣିବ କି? ମା ଜଣ ଲୋକ ଯିଏ ଲୋଡ଼୍ ଦେବେ ତାର କଥା ଶୁଣିବି, ଆମ ପାଖେ ଲୋଡ଼୍ ନାହିଁ, କେମିତି କରି କଥା ଶୁଣିବି? ଆମକୁ ଦେବେ ନାହିଁ ଘର ଖଣ୍ଡେ, ଆର୍ ଗୁହାରି କରି ଥାକି ଗଲୁ। ଆପଣମାନେ ତ ଦେଖିଲେ ଆଉ ଜରିରେ ଏପର୍ଯ୍ୟନ୍ତ ଘର ଅଛି, ସେମାନେ ଜୀବନ କାଟୁଛନ୍ତି ଆଉ ଘର ପାଇଁ ବହୁତ ଚେଷ୍ଟା କରିଛନ୍ତି। ଦରଖାସ୍ତ ମଧ୍ୟ ଦିଆହେଇଛି ଆମ ସ୍ଥାନୀୟ ସରପଞ୍ଚ ଯେ ତ୍ରିପତି ମିର୍ଦ୍ଧା, ତାଙ୍କୁ ମଧ୍ୟ କୁହାହେଇଛି, ତଥାପି ସେମାନେ ଶୁଣୁନାହାନ୍ତି। ଆଉ ଏଠି ହେରାଫେରି ବେଶୀ କାରସାତି ଚାଲିଛି, ଲୋକ ଦେଖି କାରବାର କରୁଛନ୍ତି। ଆଉ ନେତାମାନଙ୍କୁ ମଧ୍ୟ ଆମେ କହିଛୁ, ମୋର ମଧ୍ୟ ଏପର୍ଯ୍ୟନ୍ତ ଘର ଗୋଟେ ହେଇନି। ମୁଁ ମଧ୍ୟ ଦୌଡ଼ିଛି ସରପଞ୍ଚ ପାଖକୁ, ପଞ୍ଚାୟତ ଅଫିସକୁ, ଆଉ ଆମର ଘର ପଟା ମଧ୍ୟ ଅଛି ଜମିର, ତଥାପି ଏପର୍ଯ୍ୟନ୍ତ ହୋଇପାରୁନି। ଆଉ ଗାଁର ନେତାମାନେ ମଧ୍ୟ ଲୋକ ଦେଖି ମୁହଁ ଦେଖି କାରବାର କରୁଛନ୍ତି, ହେରାଫେରି ବେଶୀ ଚାଲୁଛି, ଆମ କଥା ଶୁଣୁନାହାନ୍ତି ଆଜ୍ଞା, ସରକାର ମଧ୍ୟ ବୁଝୁନାହାନ୍ତି କଥା, ଆପଣ ଟିକେ ସରକାରଙ୍କୁ ଜଣାଇବେ। ଏହି ଦୁଃଖୀ ପରିବାର ଉପରେ ପ୍ରଶାସନର ନଜର ପଡ଼ି ନୂତନ ଆବାସ ଗୃହ ଖଣ୍ଡେ ପ୍ରଦାନ କଲେ ପବିତ୍ର ତାଙ୍କ ସହିତ ପରିବାର ସୁରକ୍ଷିତ ବସବାସ କରିପାରନ୍ତି। ପବିତ୍ର ପରି ଦୁଃଖରେ ଅନେକ ପରିବାର ଥିବା ଅମଲାଭଟା ସରପଞ୍ଚ ପ୍ରକାଶ କରିଛନ୍ତି, କିନ୍ତୁ ସରପଞ୍ଚ ମଧ୍ୟ ଅସହାୟ ହୋଇ ପଡ଼ିଥିବା ଗୁପ୍ତ ଭାବରେ ପ୍ରକାଶ କରିଛନ୍ତି। ଜଣେଇବା ସତ୍ତ୍ୱେ ମିଳିପାରିନି ଖଣ୍ଡିଆ ଘର ପ୍ରେମମଣିଙ୍କୁ, ଦେଖିବାକୁ ବାକି ରହିଲା ଏ ସରକାର କେତେ ଗରିବମାନଙ୍କୁ ସାହା ହେଉଛନ୍ତି ଆଉ ପ୍ରେମମଣିକୁ କେବେ ଘରେ ଖଣ୍ଡିଆ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ମୁନିଗୁଡ଼ା ଅମ୍ବାଦଳାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।